ଆପଣ ଏତେ ଗୁଡ଼େ ଫିଲ୍ମ କଲେ, ଏତେ ଆଲବମ୍ କଲେ, ସେମିତି କିଛି ଗୋଟେ ଏକ୍ସପିରିଏନ୍ସ ଅଛି ଯୋଉଟାକି ଦର୍ଶକମାନଙ୍କ ସହିତ ସେୟାର କରିବାକୁ ଚାହିଁବେ, ଯୋଉଟା ବହୁତ ଖୁସି ଦେଇଥିବ ନହେଲେ ବହୁତ ଦୁଃଖ ଦେଇଥିବ? ଖୁସି ଅଛି, ଦୁଃଖ ବି ଅଛି, କଷ୍ଟ ଅଛି, ତିନିଟା ଜିନିଷ ଅଛି। ମୋତେ ମୁଁ ଯେତେବେଳେ ଫାଷ୍ଟ ଫିଲ୍ମ କରିଥିଲି କଣ୍ଢେଇ କିଲୋ, ଯେତେବେଳେ ମୁଖାଟା ପିନ୍ଧି ଦେଇଥିଲି, ମୁଖା ପିନ୍ଧିକି କାଢ଼ିଦେଲା ବେଳକୁ ଯେଉଁ ଝାଳ ହେଇକି ଯେଉଁ ସିଝି ଯାଇଥାଏ, ତାପରେ ଉନ୍ଧିଲା ଲାଗୁଥାଏ, ମାନେ ନିଶ୍ୱାସ ବନ୍ଦ ହେଇଗଲା କି। ମୁଁ ଯେଉଁ ସେଇ ଯେଉଁ କଷ୍ଟରେ ଫିଲ୍ମଟା କାମ କଲି, ମୁଁ କଷ୍ଟଟା ଏଇଥିପାଇଁ ଭୁଲିଗଲି ଯେହେତୁ ମୋର ପ୍ରଥମ ଫିଲ୍ମ, ମୋର ସେ ଆଗ୍ରହଟା ଭିତରେ ଥିଲା। ମୁଁ ନାଇଁ କରିବି ମାନେ କରିବି, ଯାହା ହେଇଯାଉ। ବହୁତ କଷ୍ଟ କରିଛି ଏଥିରେ। ତାପରେ ଗୋଟେ ଲାଷ୍ଟ ସିନ୍ ଥିଲା, ମୁଁ ପୁରା ଟୋଟାଲି ବଡ଼ିରେ କିଛି ନାହିଁ, ପୁରା ରଙ୍ଗ ଫଙ୍ଗ ସବୁ ବୋଳିକିରି, ଶୀତ ଦିନ ହେଇଥିଲା ସେଦିନ, ବହୁତ କଷ୍ଟ ହେଇଥିଲା। ପୁରା ଯେଉଁ ଚାଲିକି ଯେଉଁ ସୋଲ ସବୁ ପଡ଼ିଥାଏ, ନିଆଁ ହେଇଥାଏ, ତାପରେ ଚାଲି ଥରୁଥାଏ, ଏମିତି ଥରୁଥାଏ, ତଥାପି ଚାଲିଥାଏ, ସେଇଟା ଭାରି କଷ୍ଟ ହେଇଥିଲା। ଖୁସି ଲାଗିଥିଲା ଯେତେବେଳେ ଆମର ଫିଲ୍ମ କରିଥିଲି କଣ୍ଡିଆକୁ ପରେ ମହମ୍ମଦ ମୋହନ ସିଂର ଲକ୍ଷ୍ମୀ ପ୍ରତିମା, ସେତେବେଳେ ଖୁସି ଲାଗିଥିଲା ଯେହେତୁ ମୁଁ ଜୟ ଭାଇଙ୍କ ସାଙ୍ଗରେ କରିଥିଲି, ମିହିର ଭାଇଙ୍କ ସାଙ୍ଗରେ କରିଥିଲି, କାରଣ ସେତେବେଳକୁ କଣ୍ଡିଆ କିଲୋ ଥିଲା, ତାଙ୍କ ସାଙ୍ଗରେ କରିନଥିଲି ନା, ଏମାନଙ୍କ ସାଙ୍ଗରେ କଲା ପରେ ଆହୁରି ଖୁସି ଲାଗିଥିଲା। ମୁଁ ନାଇଁ ଯାହା ହଉ, ମୋତେ ଆଜି ମାନେ ମୋ ସ୍ୱପ୍ନଟା ସତ ହେଇଗଲା। ମୁଁ ଯାହା ଭାବୁଥିଲି ଟିଭି ଦେଖିକିରି, ସେଇଟା ମୋର ଆଜି ସତରେ ଘଟିଛି ଆଉ ସତ ହେଇଛି। ସେଠି କାମ କଲା ପରେ ମୋତେ ବହୁତ ଖୁସି ଲାଗିଥିଲା, ବହୁତ ମଜା ବି କରିଥିଲି। ସମସ୍ତେ କମେଡି ଯଦି କହିବେ ପ୍ରଥମେ ଜୟରାମ ସାମଲଙ୍କୁ ହିଁ ବୁଝିବାକୁ ମାନେ ବୁଝଉଥିଲେ, କହିଲେ ଅତ୍ୟୁକ୍ତି ହେବନି। ତାପରେ ବ୍ରଜଭାଇ ବିରିକା ମଧ୍ୟ ଥିଲେ। ଆପଣ କେମିତି ଚିନ୍ତା କଲେ ସେଇମାନଙ୍କ ପାଖାପାଖି ଯାଇ ତାଙ୍କ ସହିତ ଆକ୍ଟିଂ କରିକି ଶିଖିଛନ୍ତି ବହୁତ କିଛି କହିଲେ, କିନ୍ତୁ ତା ଭିତରେ ଗୋଟେ ପରିଚିତ ନା ନିଜକୁ କରେଇବାରେ କେତେ କଷ୍ଟ କରିବାକୁ ପଡ଼ିଛି? ମୁଁ ଯେତେବେଳେ ଫିଲ୍ମ ଦେଖେ, କମେଡ଼ି ସିନ୍ଟା ମୋତେ ବହୁତ ଭଲ ଲାଗେ। ମୁଁ ସେଠୁ ମନ ଭିତରେ ଭାବିଲି, ମୁଁ କହିଲି ମୁଁ ବି କ'ଣ କମେଡ଼ିଆନ୍ ହେଇପାରିବିନି? ମୁଁ ଚାହୁଁଛି ହସିବା ପାଇଁ ଲୋକ। କେବଳ ଦେଖି ଦେଖି ମୋର ସେ ଆଗ୍ରହଟା ବଢ଼ିଲା। ମୁଁ କହିଲି ନାଇଁ, ମୁଁ ଯଦି ଯିବି ତାହେଲେ ମୁଁ ହସ ଲାଇନ୍ରେ ଯିବି, ମୁଁ ହସେଇବି। ମୁଁ ନିଜେ ଦୁଃଖରେ ଥାଏ, ମୁଁ କିନ୍ତୁ ଲୋକଙ୍କୁ ହସେଇବି। କଳାକାରକୁ ଯଦି ଗୋଟେ ମିଳେ ଦୁଃଖ ସିନ୍, ସେ କହିବ ନାଇଁ ମୁଁ ଦୁଃଖ କରିପାରିବି, ତାହେଲେ କଳାକାର ନୁହଁ। ଦୁଃଖ, ହସ, ସବୁ ପ୍ରକାର ସିରିୟସ୍ ଫିଲାନ୍ ଖଟେଇଦେବି ଭିଲିଆନ୍ ଦେଖ, ମତେ ଛାଡ଼ିକି ଯାଉନି, ମୁଁ ମରିଯିବି। ଦୁଃଖ, ହସ, ଗୋଟେ କୁଆଡ଼େ ଯିବ, ସବୁ ଜିନିଷ ଦରକାର। ଗୋଟେ ଆର୍ଟିଷ୍ଟ ମାନେ ସବୁ ଦରକାର, ସବୁ ରହିଲା। ସେ ଯେଉଁ କହନ୍ତିନି ଖଟା ମିଠା ହାଜମୋଲା, ପୁରା ହାଜମୋଲା ଦରକାର, ହାଜମୋଲା ଲୋକଙ୍କୁ ଦିଅ। ଏବେ ଯଦି ଦେଖିବା ଟିକେ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଯଦି ଦେଖିବା କମେଡିର ଜମାନା ପଳେଇ ଆସିଛି। ଟିକେ ହେଇଛି? ନାଇଁ ନା, ଇଏ ବହୁତ ହେଇଛି, ଟିକେ। କମେଡି ଫିଲ୍ମ ଆଡ଼ିକି ଯଦି ପଳେଇ ଆସିବା, ଟୋଟାଲି ନୂଆ ଏବେ ରିସେଣ୍ଟଲି ପପୁଙ୍କର ଫିଲ୍ମ ଆସିଥିଲା। ଆଜ୍ ଏ ହିରୋ ହିସାବରେ କମେଡିଆନକୁ ଦର୍ଶକ ଦେଖିଲେ, ଓଡ଼ିଶାରେ ଗୋଟେ ଓଲିଉଡରେ ନୂଆ ଟ୍ରେଣ୍ଡ ଆସିଲା, କ'ଣ କହିବେ? ମୋତେ ଦର୍ଶକ ବନ୍ଧୁ, ମା ମାଉସୀମାନେ, ଭାଇ ଭଉଣୀମାନେ ଯଦି ଚାହିଁବେ ଏଇ ସୁମନକୁ ହିରୋ ରୂପରେ ଦେଖିବା ପାଇଁ, ତାହେଲେ କାହିଁ ନା ହେବ? ଯଦି ଆମର ଡାଇରେକ୍ଟର ପ୍ରଡ୍ୟୁସର ଚାହିଁବେ ଯେ ନାଇଁ ଆମେ ସୁମନକୁ ନେଇ ଗୋଟେ ଫିଲ୍ମ କରିବା, ସୁମନ ସତରେ ହିରୋ ହେବ, ତାହେଲେ କାହିଁ ନ ହେବ? ସବୁ ହେବ, ଚାହିଁଲେ ହେବ, ଭାବିଲେ ହେବନି। ସେକାଳ ପଖାଳ ଗଲାଣି, ଆଉ କାହିଁ ସେ ପଖାଳ? ସେ ପଖାଳର ଟେଷ୍ଟ କାହିଁ? ସେ ପଖାଳର ବାସ୍ନା କାହିଁ ଅଛି? ସେତେବେଳେ ଫିଲ୍ମ ହେଉଥିଲା, ଲୋକ ଦେଖୁଥିଲେ, ଠକ ଠକ କରି କାନ୍ଦୁଥିଲେ। ବା ଆପଣଙ୍କର ସବୁଠୁ ଫେଭରାଇଟ୍ ନିଜେ ଅଭିନୟ କରିଥିବା ଗୀତ କୋଉଟା? ନାଇଁ, ମୁଁ କହିଛି ଗୋଟେ କଥା, ମୋ ନିଜ କଥା ମୁଁ କହିବିନି, ମୋ ଦର୍ଶକ କହିବେ ଆଉ ଆପଣ ଓଡ଼ିଆ ହିରୋଇନ୍ ମାନେ କହିବେ, ମୁଁ କହିବିନି। ଯେତେବେଳେ ହେଲା ଆପଣ ଏତେ ପ୍ରଶଂସା ଦର୍ଶକମାନଙ୍କଠୁ ପାଇଛନ୍ତି, କିଛି ନା କିଛି କମ୍ପ୍ଲିମେଣ୍ଟ ସହିତ ଓଟ୍ସ କମ୍ପ୍ଲିମେଣ୍ଟ ମଧ୍ୟ ମିଳିଥିବ। କିଛି ଏମିତି କମ୍ପ୍ଲିମେଣ୍ଟ ଅଛି ଯୋଉଟା ସୁମନକୁ ଆହୁରି ଆଗକୁ ନେବାରେ ସାହାଯ୍ୟ କରିଛି? ମୋର ବେଶୀ ଖୁସି ହେଲା ମୋର ଯେଉଁ ବଡ଼ ବଡ଼ ଫ୍ୟାନ୍ ନୁହଁ, ମୋର ଯେଉଁ ଛୋଟ ଛୋଟ ଫ୍ୟାନ୍ ଗୁଡ଼ା ଅଛନ୍ତି, ଛୋଟ ପିଲା, ସେମାନେ ମୋତେ ବହୁତ ଭଲ ପାଉଛନ୍ତି। ଆଉ କେବଳ ସେମାନଙ୍କ ପାଇଁ ମୁଁ ଚାହୁଁଛି ମୁଁ ଏମିତି ଆଗକୁ ଆହୁରି ଲୋକମାନଙ୍କୁ କୁତୁ କୁତୁ କରି ଚାଲିବି, ଯେପର୍ଯ୍ୟନ୍ତ କୁତୁ କୁତୁ ନ ହେଇକି ଗଡ଼ି ଯାଇନି ସେପର୍ଯ୍ୟନ୍ତ।